ନାଗ ସାମ୍ରାଜ୍ୟର ପେଡି ଖୋଲୁଛି ଇଡି। ବର୍ତ୍ତମାନ ଯୋଉ ଗାଡ଼ିକି ନେଇ ସସ୍ପେନ୍ସ ରହିଥିଲା, ଯୋଉ ଅର୍ଚ୍ଚନାଙ୍କର ଯୋଉ 33 ଲକ୍ଷ ଟଙ୍କା ନେଇ ଯୋଉ ଗାଡ଼ି କିଣାଯାଇଥିଲା ତାକୁ ନେଇ ସସ୍ପେନ୍ସ ରହିଥିଲା, ବର୍ତ୍ତମାନ ଇଡିରେ ଆସି ପହଞ୍ଚିଛନ୍ତି। ଢେଙ୍କାନାଳର ବିଧାୟକ ସୁଧୀର ସାମଲଙ୍କର ଭାଇ ଗଙ୍ଗାଧର ସାମଲ, ଯାହାକି ଚର୍ଚ୍ଚା ହେଉଛି କି ସୁଧୀରଙ୍କର ଯୋଉ ବିଜନେସ୍ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପ୍ରାୟ 33 ଲକ୍ଷ ଟଙ୍କା ଆସିଥିଲା, ଯେଉଁ ଟଙ୍କାରେ ବର୍ତ୍ତମାନ ଏଣ୍ଡୋଭର ଗାଡ଼ିଟି କିଣାଯାଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସି ସେ ଇଡିରେ ଆସି ପହଞ୍ଚିଛନ୍ତି ଏବଂ ଇଡି ତାଙ୍କୁ ପଚରା ଉଚରା କରିବ ଏବଂ ତାଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ କ'ଣ ଥିଲା, ସିଏ ଅର୍ଚ୍ଚନାଙ୍କ ସହିତ କେମିତି ଭେଟ ହୋଇଥିଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର ଦେଖା କୋଉଠି ହେଇଥିଲା, ସେ ଅର୍ଚ୍ଚନାକୁ 33 ଲକ୍ଷ ଦେଇଥିଲେ କୋଉଠି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଇଡି ତାଙ୍କୁ ପ୍ରଶ୍ନ ପଚାରିବ ଏବଂ ସେ ଗୋଟି ଗୋଟି କରି ଉତ୍ତର ରଖିବେ ଏବଂ ଅର୍ଚ୍ଚନାଙ୍କର ବ୍ଲାକମେଲର ସେ ଶିକାର ହୋଇଥିଲେ କି ନାହିଁ, ଏ ସମସ୍ତ ଘଟଣା ବର୍ତ୍ତମାନ ଇଡି ତାଙ୍କୁ ପ୍ରଶ୍ନ କରିବ ଏବଂ ଯଦି ସେ ଅର୍ଚ୍ଚନାଙ୍କର ବ୍ଲାକମେଲିଂର ଶିକାର ହୋଇଥିଲେ, କେବେ ହୋଇଥିଲେ, କୋଉ କୋଉ ଜାଗାରେ ହୋଇଥିଲେ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଖୋଲୁଛି ଇଡି। ତେବେ ସବୁଠୁ ବଡ କଥା ହେଲା ପ୍ରଥମେ ଅମ୍ୟକାନ୍ତ ଦାସ ବର୍ତ୍ତମାନ ଏ ନେଇ ବର୍ତ୍ତମାନ ଏହି ଘଟଣାସ୍ଥଳରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପହଞ୍ଚିଛି। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, କିଛି ସମୟ ପୂର୍ବରୁ କମିଶନରେଟ୍ ପୋଲିସ ଆସି ପହଞ୍ଚିଛି ଏବଂ ତେବେ ସବୁଠୁ ବଡ କଥା ହେଲା ପ୍ରଥମେ ଅମ୍ୟକାନ୍ତ ଦାସ, ତାପରେ ଅକ୍ଷୟ ପରିଜା ଓ ଆଜି ତାପରେ ଶ୍ରଦ୍ଧାଞ୍ଜଳି ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏ 33 ଲକ୍ଷ ଟଙ୍କାର ଯେତେବେଳେ ସାଧନା ଆସିଥିଲା, ତ 33 ଲକ୍ଷ ଟଙ୍କା କୋଉଠୁ ଆସିଥିଲା ଏନେଇ ଯେତେବେଳେ ଖୋଳତାଡ଼ କରିଥିଲା ସେତେବେଳେ ସୁଧୀର ସାମଲଙ୍କର ଭାଇ ଯୋଉ ଗଙ୍ଗାଧର ସାମଲ ରହିଛନ୍ତି ଢେଙ୍କାନାଳ ବିଧାୟକ, ତାଙ୍କର ଲିଙ୍କ ଆସିଥିଲା ଏବଂ ତାଙ୍କୁ ନୋଟିସ କରାଯାଇଥିଲା। ତେବେ ଇଡି ହାତରେ ଯୋଉ 15 ଜଣଙ୍କୁ ଇଡି ନୋଟିସ କରିଛି, ବର୍ତ୍ତମାନ ସେମାନଙ୍କୁ ସ୍କାନରରେ ରଖିଛି ଏବଂ ପଚରା ଉଚରା କରୁଛି, ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେମାନଙ୍କ ଠାରୁ ଉତ୍ତର ମିଳିବ ତାପରେ ଅର୍ଚ୍ଚନା କେଉଁ କେଉଁ ମାନଙ୍କୁ କେଉଁ କେଉଁ ଜାଗାରେ କେମିତି ବ୍ଲାକମେଲିଂ କରିଥିଲା ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।